माखन फुलके नीचे आइटम पाए के कूड़े टंका नाला इटा जेनटा छोट छोट कर तमाने काटी छिड़े दीछे हाथे आईटा जेनटा माखन फुलीटा तावारे भाजमी मोर सान पिला पसंद कर खाबाली आज्ञा यहाँ खाबाले पसंद करनी लगे ये साधा खड्डे देमी देख कढ़ईटा बसई दे नाते इतने ये लेसुन देमी इतने लेसुन देकर खड्डी देमी तेल तो देली न देख सुरसु जुड़े पकासी लेसुन आउ कंचा मिर्चा इतने देमी नून दे दूसरे जनता नून लगवा या तो टिके ही जैसे हमदा भी आई आसला टीके गुरस टिके बागे दे देने आउ कि नहीं देना जीरा टी फुटाले भी इतनी भल लगे पासरी दे जीरा टी फुटा बोले बढ़िया लगे अच्छा टी सुखी जाऊ गुरस दे दी आगे सुखी देनी देख यहाँ गुरस टे देखें पूरा माखन फुल जिते जो रंध भी पूरा एकदम फिपे नहीं जा जहाँ खाए इसलिए आम ठीक है जहन रहा तो एक कहीं हेबा पूरा से तारे चटनी हेला चटनी देला जहन देखो कते सुंदर रेडी होगा एक बेसि आगे रखीदमा आउ जो सुखन रेडी पूरा माखन फुल भजा जाना भी बहुत माखन फुल सकला। गुड मॉर्निंग डियर फ्रेंड्स जुहार के समस्ते आशा कर समस्त माँ समलिंग दया भोज थी मुई रीना मोर चैनल अरिना सम्बलपुरी ब्लॉग की आपण मन के बहुत बहुत स्वागत ये सकाल टाइम भी शीतल साढ़े दस है अधार नगड़ा सरीगला भात है डाल डालटा पजीमि आउ आजिका माखन फुल दुई प्रकार बोले दुई प्रकार रेसीपी बनाऊे जेहेतु आज पशुमान गोटे बोले मोर सा आरम्भ करवा भागिले खाएसूँ आज्ञा सुतुल खाएसूँ सुतुल आटो तो आप सेयार कले चलो इतने आम भजा भाजमा मैं भजा तुम्हें केन के मसला दे आपर सेयार करे देख देख यहाँ पिठो है बोले अलग चोल बुतरे जीरा दे सुखा मिर्चा दे लेसुन दे किसी अदा देने आम पसंद नहीं कर इसलिए मुझे अदा नहीं दे खाली जीरा लेसुन आलुआ चाउल मिर्चा दे ग्राइंडिंग कर दे हल्दी नून आउ मिर्चा पाउडर टी देमी बेस ये देमी न आउ कि नहीं दिए तापर तावा भाजी देमी बुठी बुठी कर देख रेडी कर रखी दे दुई दिन फुल के गोटे गोटे भितर भरी आपने समस्त डाकुवे बेस देखे ना दुई दुआ दे दुई दिन फुल के गोटे गोटे कर दीछे आदि बुटी बुटे भाजदे इतने जह टे पिठो खाएसी पिठो टे जह टे बुतरा गए कम पिठो है हुए मुझे जह टे बुतरी दुई माप खाली खाऊ आराम से आम के
ଆମେ ଦୁଇ ଜଣ ଭଜା ଭିଜି ଦେଇଛୁ ବର୍ଷ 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 ମୋର ଛୁଆ ଆଣୁଛି ସାନଟା ସାନ ବାବୁ ଆଣୁଛି ଆଜ୍ଞା ଆର ବାବୁ ଟିକେ ତ ପସନ୍ଦ କରନ୍ତି ବାକି ମାଖନ ଫୁଲ ଭଜା ବହୁତ ଭଲ ମୋତେ ସଂସ୍କୃତି ବେଶୀ କରି ମାଖନ ଫୁଲ ଭଜାଟା ଭଲ ପଡ଼ିଛି ବି ଏଇଟା ଭାତ କିଣି ଯିବା କିଣି କହୁଛ ଆମେ ତ ଏଇଟା ଏଇଟା ଘିନବାର ଲାଗି ପଡ଼ୁଛି ମାଖନ ଫୁଲ ଯେ ଗଲି ଆଡ଼େ ଯିଏ ବ୍ୟାଗ କିଣି ଯିବ ବୋଲେ ତୁଲି ଆଣିବ ବୋଲେ ଏଇଟା କରମ ଆମେ ଟାଉନରେ ରହୁଛୁ ବେଳେ ମିଳେନି ସହଜେ ଏଇଟା ଆଣିଥିଲା ଏଇଟା ଫାର୍ଷ୍ଟ ଟାଇମ୍ ବୋଲେ ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ଆଜି ଯେ ମୁଁ ମାଖନ ଫୁଲ ଭାଜିଥାଏ ଏଇ ବର୍ଷର ଅଳ୍ପ ହେଲା ଏବେ ବାକି ସବୁବେଳେ ତ ଭାଜିଲେ ଥରେ ଥରେ ଆମର ବାରିଆଡ଼େ ହେଉଥିଲା ମାଖନ ବି ଭେଙ୍ଗେ ଡ୍ରାପ୍ ଫୁଲ ଡେଲି ଭାଜି ବର୍ଷ ଡେଲି ହୋଇଯିବ ବୋଲି ଏହା କରିବାର ମାନେ ଏଇଟା ଘିନବାର ଲାଗି ପଡ଼ିଲା ସବୁକେ ଥରେ ଥିବ ତ ଦିନ ଆମେ ତାକୁ ବଡ଼ ଚାବାଏ ବଡ଼ ଥରେ ବି ସବୁ ପକେଇ ଦେଉଛୁ ମାଖନ ଫୁଲ ଭଜା ମାଖନ ମାଖନ ପତର ବୋଲେ ମାଖନ କରିବା ଆମେ ସବୁ କିଛି ଖାଉଛୁ ଠିକ ମାଖନ ଫୁଲ ବି ଭଲ ଲାଗୁଛି ମାଖନ କେତେବେଳେ ଖାଇଲେ ଭଲ ଲାଗୁଛି ଆମିଲାରେ ପକାଇଲେ ବି ଭଲ ଲାଗୁଛି ଆଉ ମାଖନ ଶାଗ ରାଣ୍ଡେ ବି ଭଲ ଲାଗୁଛି ମାଖନ ଶାଗ ମୁଁ କେତେବେଳେ ଶୁଣି ଆଉ ଧୀରେ ଆପଣଙ୍କ ସାଙ୍ଗେ ସେୟାର କଲେ ଭଲ ଲାଗୁଛି ଦେଖ ସାରି ସେତିକି ପିଠ କରିଥିଲି ସେତିକି ଟିକେ ମାଇଲାରେ ଯେଉଁ ପ୍ୟାକ୍ ସାର୍ କରମା ଆଳୁ ବି ସାରି ହେବା ଯେ ଆଳୁ ବୋଧେ ନାହିଁ ନଚରି ହେଇଛି ଆଳୁ ଆଳୁ ବୋଧେ ଦେଇଛି ବି ଟିକେ ଟିକେ ଦେଇଦେଉଛି ଆଉ ଟିକେ ଟିକେ ଏବେ ତ ଫ୍ରିଜ୍ରେ ବି ରଖିଦେବି ଟିକେ ଟିକେ ଜିନିଷ ରହିବ ବୋଲେ ଫ୍ରିଜ୍ରେ ପୁରା ଜାଗା ଆହୁରି ଯାଇଛି ଆଉ ଲାଷ୍ଟ ଗୋଟେ ସୁବିଧା ଲୋକ ଫ୍ରିଜ୍ରେ ଦେଇଦେଇଛି ଠିକ୍ ଟିକେ ଠିକ୍ ଦେଲେ ଲାଭ କି ନେବ ଦେଖ ଯାଉଥିଲି ଫ୍ରିଜ୍ ହେଲେ ଆଜି ଫ୍ରିଜ୍ ବାନ୍ଧ ସବୁଦିନ ରାହୁଲ ଗାଲ ତ ଭଲ ଲାଗେ ରାହୁଲ ଗାଲ ରାହୁଲ ଭାବିଛି ରାହୁଲ ଗାଲ ତ ବହୁତ ପସନ୍ଦ ବାକି ଆଜି ମୁଁ ତାପରେ ମୁଁ ଫ୍ରିଜ୍ ଆଣିକି ରାହୁଲ ବସି ଯାଇନି ଆଉ ଦେଖ ଏଇଟା ଯେମିତି ପଢ଼ୁଛି ଆମେ ଦେ ଇଥିରେ ଦେଖ ଉଇଲ ଲେସୁନ ଅଦା ସବୁ ଦେଇଛେ ମସଲା ପତର ଟିକେ ଦେଇଛେ ଆଉ ପାଞ୍ଚ ଘଣ୍ଟା ଦେଇକରି ଏଇଟା ତାମାନେ ପଢ଼ି ଦେବି ଜିରା ଟିକେ ଦେଲେ ବି ଭଲ ଲାଗୁଛି ଆଜି ବାକି ଜିନିଷ ମିଳୁଛି ଏଇଟା ପଢ଼ିବେ ମୁସୁରୀ ଡାଲ ଦେଖିଲେ ପୁରା କେତେ ଟେଷ୍ଟ ଲାଗୁଛି ପୁରା ମୁସୁରୀ ଡାଲ ପାଇଁ ବିଲକୁଲ ଲାଗେନି ବହୁତ ଭଲ ଲାଗେ ମୁସୁରୀ ଡାଲ ଏଇଟା ପଢ଼ି ଦେଉଛି ଏଥିରେ ଦେଖୁନ୍ ଆମର ମୁସୁରୀ ଡାଲ କେତେ ସୁନ୍ଦର ଦିଶୁଛି ଯେ ବହୁତ ଭଲ ଲାଗ୍ସି ଏନ୍ତା କରିଯିବେ ବୋଲେ ପୁରା ମୁସୁରୀ ଦାଲ ବାକି ଦେଖେ ବି ଜଣା ପଡ଼େ କେତେ ସୁନ୍ଦର ଦିଶୁଛି ଆମର ମାଖନ ଭଜା ପୁରା ରେଡ଼ି ମାଖନ ଭଜା ଖାଇବାର ଲାଗି ମସ୍ତ ହେଇଛି ଦେଖୁନ୍ ରେଡ଼ି ହେଇଗଲା ଆରାମ ଚେଞ୍ଜ କର୍ମା ଶୁଖା ଭାତରେ ଡାଲ ଶୁଖା ଭାତ ମାଖନ ଭଜା କଲା ଫେର ଭାଜିନି ଡାଲ ଏତାର ପରେ ପରେ କଲା ଭାଜିନି ଏଇଟା ହେଇଯିବ ଆଉ ଦେଖ କେତେ ସୁନ୍ଦର ଦିଶୁଛି ଶାଢ଼ୀ ଚେୟାର ଦେଇଛି ଆଜ୍ଞାଙ୍କର ଫରବାଇ ସେଟା ଗହମ ବରା କର ବୋଲି ଉଠିଲି ଆଉ ଦେଖୁନ୍ ସାଙ୍ଗେ ସାଙ୍ଗେ ଗହମ ବରା କରି ଆସିଛେ ଫରବାଇ ଜଲ୍ଦି ଜଲ୍ଦି କର ମୋତେ ଭୋକ କଲାନ ଡେରିରେ ଯେନ୍ତା ସାଙ୍ଗେ ସାଙ୍ଗେ କରିଦେଇଛେ ଭିଡ଼ିଓ ଗୁଡ଼ା କର ନି ବଢ଼େଇ ମୋତେ ତୁମେ ଭିଡ଼ିଓ ଗୁଡ଼ା ବୁଦ୍ଧି ଡେରି କରୁଛ ଆଉ ଭିଡ଼ିଓ ବି କର ନି ବଢ଼େଇ ନାଇଁ ଡେରି ନାଇଁ ବୋଲି କଲ କଲା ବି ଧରି ଆସିଛେ ମୋବାଇଲରେ ଆଉ ଷ୍ଟେଟ୍କେ ବି କଲା ବେଳେ ଧରି ଆମେ ଆଉ ଏଇଟା ବି କରିଛେ ଆଜ୍ଞା ନିଜ କରୁଛେ ମୋତେ କରି ବୋଲେ କାହିଁକି ସେଟା କରିବା ଦେଇ ଦେବ ନାହିଁ କର ବାକି ନିଏ ତାକୁ ବହୁତ ଜୋରରେ କଲା ବେଳେ ନିଏ ତୁମେ ଯଦି ଭିଡ଼ିଓ କର ବୋଲେ ଡେଟ୍ କରିବ ବୁଝୁ କହିଲି ଆଉ ସେଥିଲାଗି ମୋତେ ମନା କରୁଛ ମୁଁ କାହିଁକି ଦିନ ନେଇ ଯିବା ନାହିଁ ଆଉ ତୁମେ ଯଦି କର ବୋଲି ବହୁତ ଲୋକ କଲା ମନି କରନି କରିବ ବୋଲି ମୁଁ ଆଉ ବହୁ ବଡ଼ ହେଇଗଲାନି ଗୋଟେ ଦିନ ଦୁଇଟା କଥା ହେବି ଆପଣ କରୁଛି ଆଜ୍ଞାଙ୍କର ବହୁତ ପସନ୍ଦ କହିବା ତାଙ୍କୁ ଏଇଟା ଘୁରେଇ ଦେଇଦେଉଛି ବାକି ସବୁ ପଛେ କରୁ ସେଟା ଥଣ୍ଡା ତ ଏତିକି ଗରମ ହେଲେ ଖାଇପାରେ ହେଇପାରେ ଆଜ୍ଞା ପାନ ମୁହୁରି ଦେଲେ ପସନ୍ଦ କରନ୍ତି ଖାଇବା ଲୋକ ମୋତେ ପାନ ମୁହୁରି ଦେଲେ ଭଲ ଲାଗେ
ପାନ୍ ମାନେ ଖାଉଛନ୍ ଯେ ପାନ୍ ମୁହୁରି ଦେଉଛନ୍ ଯେ ଭଲ ଅଛି ବାକି ନାଇଁ କିଏ କାରଣ ଏଇ ଗହମ ବରାକେ ପାନ୍ ମୁହୁରି ଦେବୁ ବୋଲେ କିଏ ନିଖୁ କେଉଁ ମୋତେ ବି ପାନ୍ ମୁହୁରି ନେଇ ଦେବି ମୁଁ ତ ପାନ୍ ମୁହୁରି ଗୋଟେ ପାନ୍ ମୁହୁରି ଗୁଡ଼ା ବି ଦେଉଛି ଭଲ ଲାଗ୍ସି ମିଠା ମିଠା ଆଉ ଟିକେ ରଖ୍ସି ସବୁ ଟେଷ୍ଟ ଫିରବ ଟିକେ ଆସି ଦେଖୁଁ ଗହମ ବରା ପାନ୍ ମୁହୁରି ଜମା କାଁ କରମି ତାଙ୍କୁ ତ ପସନ୍ଦ ନେଇ ବୋଲେ ମୁଁ ନେଇ ଆଉ ମୁଁ ଭୁଲି ଠିକ୍ ଅଛି ରଖୁଛି ଏତେ ମକର ଖାଇକି ସେ ଜାଣିଲେ ଭଲ ଲାଗୁଛି ଦେଖନ୍ ସନ୍ଧ୍ୟା ଟାଇମ୍ରେ ଏଇଟା ମୋର ଲିଟିଲ୍ ହିରୋ ଆମର ଘରକେ ବୁଲି ଆସିଛେ ତାର ବାପାର ସାଙ୍ଗେ ବୋଲେ ମୋର ଭଞ୍ଜା ସାଙ୍ଗେ ଏଇଟା ଆସିଛେ ବୁଲି ଆଉ ତାର ଦା ସାଙ୍ଗେ ଏଇଟା ଖେଚଡ଼ ଲାଗୁଥିଲେ ଏଇଟା ନୂଆ ବସ୍ ଷ୍ଟାଣ୍ଡ ଯେନ୍ ହେଇଛେ ଆମର ବଲାଙ୍ଗୀରି ସେନ୍କେ ବୁଲି ଯାଇଥିଲା ଯେ ସେନେ ତାମାନେ କେନ୍ତା କାଣା ହେଇଛେ ଯେ ସବୁ ଏଇଟା ଡେସ୍କ୍ରାଇବ୍ କରୁଥିଲା ଶୁଣୁନ୍ କହ ତ ଟିକେ ଖାଇଲୁ ତୁଇ ହେନେ ଚିକେନ୍ ବି ଲୁଥିଲା କି ଖାଇଲୁ କି ନାଇଁ ତୁଇ ଖାଇ ତୋର ସାଙ୍ଗେ ଖାଇବେ ପରେ ଭଲ ଲାଗ୍ସି କି ଚଲୁରା ଚଲୁରା ଭଲ ଲାଗ୍ସି ଜାନ ବାପା ଯୋଉ ବାଏ କରିଦେ ବାଏ ଦେଖିକିରି ଯା।